ତମେ କେତେ କ୍ଲାସ ଯାଏ ପଢିଛ ଝିଅ ତମେ ବିଲକୁଲ ସ୍କୁଲ ନାଇଁ ଯାଇ ଏଇଠୁ ଅନୁମାନ ଲଗାନ୍ତୁ ଏମାନଙ୍କ କଥାରୁ ଯାହା ବି ସେମାନେ କହିଲେ ସେଇଠୁ ହିଁ ଅନୁମାନ ଲଗାନ୍ତୁ ଏଇଠି ଏଇ ଛୁଆଙ୍କ ପାଖରେ ଶିକ୍ଷା କେତେ ପହଞ୍ଚିଛି ଗୋଟିଏ ପଟେ ଆମେ କହୁଛୁ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ସମସ୍ତଙ୍କୁ ମାଗଣା ଶିକ୍ଷା ଆମେ ଯୋଗାଉଛି କିନ୍ତୁ ଆଜି ବି ଏଇ ପାଉଡ଼ି ଭୂଇଁଆ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଖରେ ଶିକ୍ଷାର ଅଭାବ ରହିଛି ସେ ସ୍କୁଲ ଦେଖିନାହାନ୍ତି ସେ ଛୁଆ ଜଣକ ସ୍କୁଲ ଦେଖିନି ସ୍କୁଲ କେମିତିଆ ସିଏ ଜାଣିନି ଇଏ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିକି ତାପରେ ଆଉ ସ୍କୁଲ ଯାଇନାହାନ୍ତି କାହିଁକି ନା ଘରେ ଅଭାବ ଅନାଟନ ଅଛି ମା ବାପା ମନା କରିଛନ୍ତି ତ ଶିକ୍ଷାର ମୂଲ୍ୟ କ'ଣ ପାଠ ପଢ଼ିଲେ କ'ଣ ହୁଏ ଏ ସବୁ ଜିନିଷର ସଚେତନତା କରିବା ସହିତ ଏ ଲୋକଙ୍କମାନଙ୍କ ପାଖରେ ସଚେତନତା ପହଞ୍ଚିବା ସହିତ କିଭଳି ଭାବରେ ଏମାନେ ଆଗକୁ ପଢ଼ିବେ ସମାଜର ମୁଖ୍ୟ ସ୍ରୋତ ସହିତ ଏମାନଙ୍କୁ କେବଳ ଯୋଜନା କରିଦେଲେ ହେବ ନାହିଁ ସେ ଯୋଜନା ଏମାନଙ୍କ ପାଖରେ କେତେ କାର୍ଯ୍ୟକ୍ଷମ ହେଉଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ଦେଖୁଛନ୍ତି ଏଇଠୁ ଅନୁମାନ ଲଗାନ୍ତୁ ପାଉଡ଼ି ଭୂୟାଙ୍କ ପାଖରେ ଶିକ୍ଷାର କେତେ ଅଭାବ ରହିଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।